ସାଙ୍ଗମାନେ ଆପଣ କୁହନ୍ତୁ ତ, ଯେତେବେଳେ ଆପଣ ଆମିଷ ଖାଉନଥିବେ ଆପଣଙ୍କ ସାମ୍ନାରେ ଆପଣଙ୍କ ଘର ଲୋକ ଯେତେବେଳେ ଆମିଷ ଖାଇବେ ଆପଣଙ୍କୁ କେମିତି ଲାଗିବ? ସେମ୍ ଏବେ ମୋ ଅବସ୍ଥା। ତ ସକାଳୁ ସକାଳୁ ହଜବେଣ୍ଡ ମାଛ ଆଉ ଚିଙ୍ଗୁଡ଼ି ଧରି ପଳେଇ ଆସିଲେ। କହିଲେ ମୋତେ ମୋ ପାଇଁ ଯାହାହେଲେ ଟିକେ କରିଦେବୁ। ଆମେ ସିନା ରହିପାରିବୁ, ହେଲେ ଏଇ ପୁଅ ପିଲା କ'ଣ ବିନା ଆଇଁଷରେ ରହିପାରିବେ କି? ତାପରେ ମାଛ ଆଉ ଚିଙ୍ଗୁଡ଼ିକି ଭଲକି ଧୋଇକି ଫ୍ରାଏ କରିଦେଲି। ଆଉ ଘରେ କିଛି ପରିବାକୁ କାଟିକି ତାକୁ ଧୋଇ ଧୁଆକି ରଖିଦେଲି। ତାପରେ ମସଲା ଗୁଡ଼ିକ ଭଲକି କଷେଇ ସେଥିରେ କଟା ହେଇଥିବା ପରିବା ଆଉ ରାତିରେ ବତୁରା ହେଇଥିବା ବୁଟ ଡାଲିକି ସବୁ ପକେଇକି ଭଲକି କଷି ନେଲି। କଷି ସାରିଲା ପରେ ତାକୁ ଭଲକି ପାଣି ଦେଇକିନି ଅଧଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ିଦେଲି। ଆଉ କିଛିଟା ସେଥିରୁ ତରକାରୀ ମୁଁ ମୋ ପାଇଁ ବାହାର କରିଦେଲି, ଯେହେତୁ ମୁଁ ମାଛ ଏଥିରେ ପକେଇବିନି ତ ଅଲଗା ମୁଁ ବାହାର କରି ରଖିଦେଲି। ତାପରେ ସେଥିରେ ମାଛ ମୁଣ୍ଡକୁ ଆଉ ଚିଙ୍ଗୁଡ଼ି ସବୁ ମିକ୍ସ କରିକି ଭଲକିନି ଘାଣ୍ଟି ଦେଲି। ଆଉ ଦେଖନ୍ତୁ ଆମର ରେଡ଼ି ହେଇଗଲା ଘାଣ୍ଟ ଚିଙ୍ଗୁଡ଼ି ମାଛ। ତ ଗରମ ଭାତ ସାଙ୍ଗରେ